हाय ସାଙ୍ଗମାନେ ଜୟ ଜଗନ୍ନାଥ। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଆମେ ପୋଇନାଡ଼ି ତରକାରୀ। ତ ସାଙ୍ଗମାନେ ଦେଖନ୍ତୁ ସେଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ପୋଇପତ୍ର ନେଇଯାଇଛି, ତାପରେ ପୋଇ ନାଡ଼ି ବି ତାକୁ ଛୋଟ ଛୋଟ କରିକି ପୋଇ ନାଡ଼ିକୁ କାଟି ଦେଇଛି। ତାପରେ ଏଠି ଦେଖନ୍ତୁ ପରିବାରେ ମୁଁ ନେଇଛି ଆଳୁ, କଖାରୁ ଆଉ ଦୁଇଟି ସାରୁପୁଆକୁ ଛୋଟ ଛୋଟ ଖଣ୍ଡ କରିକି ପରିବାରେ ମୁଁ କାଟି ନେଇଯାଇଛି। ପରିବା ଅଳ୍ପ ନେଇଛି ସାଙ୍ଗମାନେ। ତ ତାପରେ ଦେଖନ୍ତୁ ସାଙ୍ଗମାନେ ଏଠି ଗୋଟେ ପିଆଜ କାଟି ଦେଇଛି, ଆଉ ଗୋଟେ ଟମାଟୋକୁ କାଟିକି ନେଇଯାଇଛି। ତାପରେ ଏଥିରେ ଦେଖନ୍ତୁ ସାଙ୍ଗମାନେ ମସଲା ହିସାବରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ହଳଦୀ। ତ ସାଙ୍ଗମାନେ ଦେଖନ୍ତୁ ଏତିକକୁ ନେଇକି ଆମେ ବାଟିଦେବା, ପେଷ୍ଟ କରିଦେବା। ତ ସାଙ୍ଗମାନେ ଏଠି ଦେଖନ୍ତୁ ମୁଁ କଢ଼େଇରେ ତେଲ ବସାଇଦେଲି। ତେଲ ବସାଇ ସାରିଲା ପରେ ସାଙ୍ଗମାନେ ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ପକାଇଦେବା। ତ ସାଙ୍ଗମାନେ ଦେଖନ୍ତୁ ମୁଁ ଏବେ ଟମାଟୋ ପକାଇକି ତାକୁ ଟିକେ ଭଲ ଭାବରେ ଭାଜି ନେଇଛି। ତ ସାଙ୍ଗମାନେ ଟମାଟୋ ମୋର ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା ପରିବାକୁ ସେଥିରେ ପକାଇଦେବା। ତ ସାଙ୍ଗମାନେ ପରିବାକୁ ପକାଇ ସାରିଲା ପରେ ଆମେ ତାକୁ 5ରୁ 10 ମିନିଟ୍ ପରିବାକୁ ଭଲ ଭାବରେ ସେଥିରେ ଭାଜିଦେବା। ତ ଦେଖନ୍ତୁ ସାଙ୍ଗମାନେ ମୁଁ ଏବେ ପରିବା ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ଏପଟ ସେପଟ କରିକି 5-10 ମିନିଟ୍ ଭାଜି ସାରିଲା ପରେ ଆମେ ପୋଇ ନାଡ଼ିକୁ ସେଥିରେ ପକାଇଦେବା। ତ ସାଙ୍ଗମାନେ ଏବେ ଦେଖନ୍ତୁ ମୁଁ ଏଥିରେ ପୋଇ ନାଡ଼ିକି ପକାଇଦେଲି। ପୋଇ ନାଡ଼ିକି ପକାଇ ସାରିଲା ପରେ ତାକୁ ପୁଣି ଆଉ ଟିକେ ଭଲ ଭାବରେ ପୋଇ ନାଡ଼କୁ ଭାଜିଦେବା, ଯେମିତି ଟିକେ ସେ ସିଝିଯିବ ପୋଇ ନାଡ଼। ତ ସାଙ୍ଗମାନେ ଆଉ ତାପରେ ମୁଁ ଏଠି ଦେଖନ୍ତୁ ଭଲ ଭାବରେ ମୁଁ ପୋଇ ନାଡ଼ିକି ପକାଇ ଦେଇକି ଭାଜି ଦେଇଛି। ତ ଏବେ ଚାଲନ୍ତୁ ସାଙ୍ଗମାନେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ସେଥିରେ ପକାଇ ଦେଇକି ତାକୁ ଏପଟ ସେପଟ କରିକି ଭଲ ଭାବରେ ଭାଜିଦେବା। ଆଉ କାଟି ରଖିଥିବା ପତ୍ରକୁ ବି ମୁଁ ସେଥିରେ ପକାଇଦେବା। ତ ପତ୍ର ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରିକି ଭାଜିଦେବା। ତାପରେ ସେଥିରେ ବାଟି ରଖିଥିବା ମସଲାକୁ ଆମେ ପକାଇଦେବା। ତ ସାଙ୍ଗମାନେ ମୁଁ ଏଥିରେ ମସଲାରେ ଆପଣମାନଙ୍କୁ କହିଦେଇଥିଲି କ'ଣ କ'ଣ ବାଟିଥିଲି। ସୋରିଷ 2 ଚାମଚ, ଜିରା 1/2 ଚାମଚ, ଶୁଖିଲା ଲଙ୍କା 2ଟି, ଗୋଟେ ବୁଦା ରସୁଣ। ତ ତାକୁ ସାଙ୍ଗମାନେ ମୁଁ ଭଲ ଭାବରେ ଫାଇନ୍ ପେଷ୍ଟ କରିକି ନେଇଯାଇଥିଲି। ଏବେ ସାଙ୍ଗମାନେ ସେହି ମସଲାକୁ ମୁଁ ପକାଇକି ତାକୁ ଭଲ ଭାବରେ ଏପଟ ସେପଟ କରିଦେଇଛି। ମସଲାକୁ ବେଶୀ କଷିବାନି ସାଙ୍ଗମାନେ, ନହେଲେ ପିତା ଲାଗିବ। ତ ଏବେ ସେହି ମସଲାରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତ ଏବେ ତାକୁ ଆମେ ଢାଙ୍କୁଣି ଦେଇଦେବା। ତ ସାଙ୍ଗମାନେ ଏବେ ଆମେ ଢାଙ୍କୁଣି କାଢ଼ି ଦେଖିବା ଆମ ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି, ତରକାରୀର ଲୁକ୍। କାହାକୁ ଭଲ ଲାଗେ ପୋଇ ନାଡ଼ି ତରକାରୀ ସାଙ୍ଗମାନେ କମେଣ୍ଟ କରି କହିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।